कृष्णंकु युधिष्ठिर दिने पचारिले सखा आपणे कुह हे जगत गोसाई जगत हिते दया बही कि व्रत कले नारी माने होइबे सुखी सबु दिने शंखा सिंदूर वज्र हेब कोळरे शिशु खेलुथिब सौभाग्यवती धनवती हेबे से पतिव्रता सती वैधव्य दशान भोगिबे मरणे स्वर्ग प्राप्त हेबे धर्मराजंक वाक्य शुणी हसी कहन्ति चक्रपाणी। बही फिन ना कहि दउची मोर शंखा सिंदूर वज्र हवा दरकार नाही कि कोळरे शिशु भी खेलिबा दरकार नाही तोर सिना दरकार नाही किंतु अन्य मानकर तो दरकार ना दे बही मु पढ़िबी वैधव्य दशान भोगिबे मरणे स्वर्ग प्राप्त हेबे धर्मराजंक वाक्य शुणी हसी कहन्ति चक्रपाणी साधवा नारी मानंकर सकल व्रत मध्य सार साबित्री व्रते अट सेहि से कथा शुण मन दे ज्येष्ठ मासर कृष्ण पक्ष अमावस्या को कर लक्ष्य सावित्री उवासटी सेहि से दिन ए व्रत होई। अरे वाह एडो बहुत बढ़िया जहाज तो कोर्ट मैरिज हेतला तास तो पुंतर सोशल मैरिज हो भाई आगुआ कांग्रेचुलेशंस हां थैंक यू किंतु मो स्टोरी टा ना टिके डिफरेंट माने माने ये जो कुआ हुए कि प्रेम रे पागल में अधिक थाए मो केस रे ठीक से यही आला माने दिने इमोशन ना एक्सट्रीम लेवल को जाए कि मु कोन कोले ना हाथ तो काटी के अपराजिता मथा रे रक्त रे सिंदूर दे देले तापर ए को हो सी मत स्वामी बोली मान ने मु स्त्री बोली मान ने किंतु हाँ एबे भाबुजी किंतु ओडे सोशल मैरिज टा ना दुमदम रे अब्बा दरकार शुभ से शीघ्र ए सोशल मैरिज रो मजा है कि चलगा बेदी ऊपर अग्नि को साखी रखी बाबा बैंड बजा बारात अच्छा लाबुजी तोर बाबा को भारी इच्छा नहीं अरे भाई जदि बुझी पारछ मो भाईटा पे भल झीटे जल्दी देखी दियो किए कहा को बाहा हाब से ऊपर लेखा है कि आस्थाए आदर्श भगवान लिखि था आम मनीष लक्ष्य चेष्टा करके भी ना तो से संपर्क जोड़ी पारू ना ही भांगी पारू यहाँ मु माने ए देख जमी मो पाई भगवान जहाँ को जोड़ी से मो सामने छिड़ा ही किंतु एडे बुद्धू जे निजे बुझी भी पारे। अरे भाई कौन से बाहर दुनिया हजिगल ना कौन अरे ना ना सेमती किसी नुह भाई गोटे कथा अच्छे कौन कह मनीषर उठ कथा लुचे पारे आखि नु मु तुमको केमी बुझे दिग्विजय श्रुति जे मत के भल पाए से कथा मत से नक नक अनेक थर कही सारी किंतु किंतु आम दी परिवार भितर थिबा लक्ष्मण रेखा श्रुति को मत एकाठी हवाक दौनी अरे भाई पुणी थे से बाहर दुनिया रही ना कौन जो बाहर अच्छे बिंदास बाहू ना तुम्हें बाहर सीना आम मर पाड़ी पड़ सावित्री यज्ञ पुण्य फले से कन्या जन्मिला कोले सावित्री यज्ञ पुण्य फले से कन्या जन्मिला कोले पिता माता जे पात्र मंत्री ता नाम रखिले सावित्री पिता माता जे पात्र मंत्री ता नाम रखिले सावित्री शुक्ल पक्षर शशी परि बढ़िला सावित्री कुमारी शुक्ल पक्षर शशी परि बढ़िला सावित्री कुमारी छुईला जेबे जौवन पिता माता जे चिंता मग्न
छुईला जेबे जौवन पिता माता हेले चिंता मग्न कहंती एक कलश ही पूजार मंगल शक्ति जदि कौन सी परिस्थिति रे कलश को पकई दे पारंती तेबे समस्त पूजा अधूरा रही जाता निखोजी कन्या पाई बर डकाई देले स्वयंवर मोहिनी पिले सबुबले आखि बुझी बुझी क्षीर पिएनि कलश पकेबा को चेष्टा कले परिणाम बहुत खराब हम मु बोली हाथ छाड़ी देली अपराजिता आइथिले ए हाथ काटी दे थांते दियो विहित अनुमति सावित्री खोजु निज पति सार तो सोई चंदी ये ठक ठक शब्द को उठाउ जी बंचुंट ठक ठक शब्द ये घर भितर कौन मुम रोष घर आराम आस मनुष फसीगला ये तो भूत नुह आली आंटी ओ माय डेविल ओ माय डेविल किसी को हुचो किसी को अरे तुम्हें 4 फुट 4 इंच 45 किलो लकड़ा भीतर पसिलो केमिति हां तुम्हें तो सायानो की ब्लाउज नुह ए भीतर तुम्हें कोन करतुलो ए घरे बहुत पूजा पाठ सब छि आउ से सब कान रे बाजला को लागु छि जीवनटा जेंति चली जीव बुझिलबो कौन भावुछ नहीं मु भावुली मतेश्वर बाबू तो तालगछ परिकार लोक सी कौटी भाई बाथरूम रे भाई बाथरूम रे बाथरूम रे हो मु देखे हे भगवान बाबू बाबू जो बाल्टीटा मुंडे रे दे जो सेटा पाइखाना बाल्टी अरे सेटा तळे रहिया कथा ताकू कोनो मुंडे रे मुंडे लणी अबे भक्वा को खोलिया के छिया आइछ कोन काई कमेंट खोल लो मते सबुजी परा बंद कर बट बंद कर बे बंद कर से कमेंट कोन
ବାଲ୍ଟି ପରେ ହେଲମେଟ ତଥାପି ଶୁଭୁଛି। ଓହୋ, ଗୋଡ଼ାଏ ସ୍ତ୍ରୀ ଲୋକ କ'ଣ ସବୁ ବୋବଉଛନ୍ତି, ମୋ ମୁଣ୍ଡ କ'ଣ ହେଇଯାଉଛି। ବନ୍ଦ କର କବାଟ। ବୋବଉ ନାହାନ୍ତି, ବହି ଗୀତ ଗାଉଛନ୍ତି। ବାବୁ କ'ଣ କହୁଛୁ? ବାବୁ ଆସନ୍ତୁ, ଯିବି ଯିବି ମୁଁ, ବାହାରକୁ ଆସନ୍ତୁ। ଆଚ୍ଛା ହଉ ହଉ ହଉ, ଚାଲ ଚାଲ ଚାଲ। ଭାଇ ଏଇଟା ନିଅନ୍ତୁ, ଏଇଟା ଆଗ କାନରେ ଦିଅନ୍ତୁ, ତାପରେ ଦେଖ କିଛି ବି ଶୁଭିବନି, ନିଅନ୍ତୁ। ଏଇଟା ଆଗରୁ କହିପାରିଲୁନି ଆଏ, ପୁଣି କେତେ କ'ଣ ବାଲ୍ତି ଫାଲ୍ତି ହେଲମେଟ ଫେଲମେଟ ମୁଣ୍ଡରେ ପୁରେଇ କାନରେ ବିଣ୍ଡା ଦେଇକି ସେଠି ବସିଥିଲି, ଆଉ କହିବା କଥା ନା ଆଗରୁ। ଓହୋ ଭାଇ ଚିତ୍କାର କରନ୍ତୁନି, ଆପଣ ଲଗେଇଲେ ଆଗ ଲଗାନ୍ତୁ। ଆରେ ରହ ଟିକେ, ମୁଁ କାଇଦା ଦେଖେ କୋଉ ଗୋଟେ କ'ଣ ଫୋନରେ ଦିଆଯିବ ଟି। ଏ ଭଗବାନ, ଲୋକ ଭଜନ କୀର୍ତ୍ତନ ଶୁଣିବାକୁ ପଇସା ଖର୍ଚ୍ଚ କରୁଛନ୍ତି, ଆଉ ଇଏ ନ ଶୁଣିବାକୁ। ହାଏ ରେ ବିଧାତା। ସାନମା, ମୋ ଫୋନ୍ କ'ଣ ପାଇଁ ଧରୁନାହାନ୍ତି? ଆରାଧୀଙ୍କୁ ଆଣିବାକୁ ଗଲେ ଯେ, ଏତେବେଳେ ଯାଏ ହେଲା ଫେରିବାର ନାଁ ଧରୁନାହାନ୍ତି। ସେଠି ସାବିତ୍ରୀ ପୂଜା କଲେ ବି ତ ଏତେ ଡେରି ହେବା କଥା ନୁହଁ। ସାନମା କ'ଣ ଫୋନ୍ ସାଇଲେଣ୍ଟ କରିଦେଇଛନ୍ତି? ମୁଁ ଫୋନ୍ କରୁଛି, ଦେଖିପାରୁନାହାନ୍ତି। କ'ଣ ହେଇଛି ରୁଦ୍ର, ଚିନ୍ତାରେ ଥିଲା ପରି ଲାଗୁଛୁ? ଚିନ୍ତାରେ ରହିବିନି, ଆରାଧ୍ୟାଙ୍କୁ ନେଇ ସମସ୍ତେ ଏପର୍ଯ୍ୟନ୍ତ ହେଲା ଆସୁନାହାନ୍ତି, ତମକୁ କ'ଣ ଚିନ୍ତା ଲାଗୁନି? ଆରେ ଚିନ୍ତା କ'ଣ ପାଇଁ, ସେଠି ସମସ୍ତେ ମିଶିକି ପୂଜା କରୁଛନ୍ତି, ଯେତେବେଳେ ସମୟ ତ ଲାଗିବ। ମୋର ଏତେ ଧୈର୍ଯ୍ୟ ନାହିଁ, ମୁଁ ଏତେ ଅପେକ୍ଷା କରିପାରିବିନି। ଏମିତି ଧୈର୍ଯ୍ୟ ହରା ହେବା ଉଚିତ ନୁହେଁ, ଜୀବନରେ ଧୈର୍ଯ୍ୟ ରଖିବା ସବୁଠୁ ବଡ଼ ଜରୁରୀ। ତୁ ଶୁଣିନୁ, ଅପେକ୍ଷାର ଫଳ ମିଠା ବୋଲି। ଜେଜେମା, ତମେ ଗୁରୁଜନମାନେ ସାନମାନଙ୍କୁ ଏମିତି ଲେକ୍ଚର କ'ଣ ପାଇଁ ଦିଅ? ଏମିତି ହୁଅ ଯେମିତି ଆମେ ବୟସରେ ସାନ, ଆମେ କିଛି ଜାଣିନୁ। ତମେମାନେ ସବୁ ଜାଣ, ସବୁ ଜ୍ଞାନ ତମଠି, ଆମେ ଗୁଡ଼ାକ ମଣିଷ। ରୁଦ୍ର, ତୁ ଏମିତି କ'ଣ କଥାବାର୍ତ୍ତା କରୁଛୁ? ବଡ଼ମାନଙ୍କ ସାଙ୍ଗରେ ଏମିତି କଥାବାର୍ତ୍ତା କରିବା ଠିକ୍ ନୁହେଁ। ପୁଣି ଦେଖ ଜେଜେମା, ମୋତେ ଯେମିତି ଭଲ ଲାଗୁଛି ମୁଁ ସେମିତି କହୁଛି। ଏମିତିରେ ତ ମୋ ମୁଣ୍ଡ ଗରମ ଅଛି, ତାପରେ ତମେ ପ୍ରବଚନ ଶୁଣେଇବ, ମୋ ମୁଣ୍ଡ ପୁରା ଖରାପ ହେଇଯିବ, ତାପରେ ମୁଁ ନିଜକୁ ସମ୍ଭାଳି ପାରିବିନି। ପ୍ଲିଜ୍, ମୁଁ ତୁମକୁ ହାତ ଯୋଡ଼ୁଛି, ତମେ ଏଠୁ ଗଲ ଯାଅ, ମୋତେ ଟିକେ ଏକୁଟିଆ ରହିବାକୁ ଦିଅ। ଆଗେ ମୁଁ ବୁଝେ ସେମାନେ ସେଠୁ କେତେବେଳେ ଫେରୁଛନ୍ତି, ତାପରେ ଯାଇ ମୋ ମନ ଶାନ୍ତ ହେବ। କହିଲି ନା ଯାଅ। ସେଠି ସ୍ତ୍ରୀ ଲୋକ ସବୁ ପୂଜାରେ ଥିବେ, ଅନୁରାଗ ଓ ଆଦର୍ଶର ନମ୍ବର ଲାଗିପାରେ, ଦେଖେ ଆଦର୍ଶ ନମ୍ବରକୁ ଟ୍ରାଏ କରେ। ସେ ଯାହା ବି ହଉ, କଥା ମାନ, ଜଲ୍ଦି ବାହା ହେଇଯାଉ ଆଦର୍ଶ, ଆଟଲିଷ୍ଟ କିଛି ନହେଲେ ଗୋଟେ ମାହୋଲଟା ତ ଜମି, ଗୋଟେ ମସ୍ତିଟା ତ ହବ ନା। ଆଦର୍ଶ, ରୁଦ୍ରପଦରେ କିଛି ଟେନସନ୍ ଅଛି, ତ ଫୋନ୍ ରିସିଭ୍ କର, କଥା ହେଇଯା ଟିକେ। ହଁ ରୁଦ୍ର ଭାଇ, କୁହ। କୁଆଡ଼େ ଯାଇଛ ତମମାନେ? ଏ ଘରଟା ମଶାଣି ଭଳି ଲାଗୁଛି, ଏବେ ଏବେ ତମମାନେ ଆସି ଘରେ ପହଞ୍ଚିବା ଦରକାର। ଭାଇ ଏଠି ତ ପୂଜା ଚାଲିଛି, ପୂଜା ନ ସରିଲେ ଆମେ ଯିବୁ କେମିତି? ମୁଁ କିଛି ଶୁଣିବାକୁ ଚାହିଁନି, ମୋତେ ମୋ ଆରାଧ୍ୟା ଦରକାର। ଆରାଧ୍ୟା ବିନା ପୁରା ଘରଟା ସୁଲସାନ ଲାଗୁଛି ମୋତେ।
ଜେଜେବାପାକୁ ଆଣି ଜଲ୍ଦି ଘରେ ପହଞ୍ଚି ଯାଅ, ନହେଲେ ମାଆଙ୍କୁ ଆଉ ସାନ ମାଆଙ୍କୁ କହିଦିଅ ଏ ଘରେ ନିଆଁ ଲାଗିବ, ନିଆଁ। ମୋତେ ମୋ ଆରାଧ୍ୟା ଦରକାର, ମନେ ରହିଲା ନା? ଆଇ ନିଡ୍ ହର ସିରିୟସ୍ଲି। ରୁଦ୍ର ଏମିତି କ'ଣ ବିହେଭ୍ କରୁଛି? ଯଦି ଏଇଟା ରୁଦ୍ରର ପ୍ରକୃତ ସ୍ୱରୂପ ହେଇଥାଏ ତାହେଲେ ରୁଦ୍ର ତ ଅନେକବାର ଆରାଧ୍ୟା ସହିତ ଏମିତି ହିଁ ବିହେଭ୍ କରିଥିବ। କାହିଁ ଆରାଧ୍ୟା ଘରୁ ବାହାରି ଯିବା ପଛରେ ରୁଦ୍ରର ଏମିତି ବିହେଭିଅର ଦାୟୀ ନୁହଁ ତ? ମୁଁ ଥରେ ଆରାଧ୍ୟା ସହିତ ଏ ବିଷୟରେ କଥା ହେବା ଦରକାର। ଓ ଅଗ୍ନିଦେବତ ସ୍ୱାହା, ଓ ରମଦମ୍ଦ ସ୍ୱାହା, ଓ ଅଗ୍ନିଦେବତ ସ୍ୱାହା, ଓ ରମଦମ୍ଦ ସ୍ୱାହା। ଏବେ ପୂଜା ସରିଲା, ଭଗବାନଙ୍କୁ ଯାହା ମାଗିବା କଥା ମାଗନ୍ତୁ। ଅନେକ ଦିନ ପରେ ମୁଁ ମୋ ସ୍ୱାମୀକି ପାଇଛି, ତାଙ୍କୁ ଦୀର୍ଘାୟୁ କର ପ୍ରଭୁ। ପ୍ରତାପଙ୍କୁ ଶୀଘ୍ର ଭଲ କରିଦିଅ, ମୁଁ ଜାଣିଛି ମୁଁ ମୋ ଜୀବନରେ ବହୁତ ଭୁଲ କରିଛି। ଯାହା ଦଣ୍ଡ ଦେବା କଥା ମୋତେ ଦିଅ, କିନ୍ତୁ ମୋ ପ୍ରତାପଙ୍କୁ ଠିକ କରିଦିଅ ଭଗବାନ। ମୋର ସୌତୁଣୀ ସହିତ ସ୍ୱାମୀକୁ ବହୁତ ସେୟାର କରିସାରିଲେଣି, ଆଉ ନୁହେଁ ମୋ ସୌତୁଣୀକୁ ହଟାଓ ପ୍ରଭୁ। ମୋ ସ୍ୱାମୀ ମୋର, କେବଳ ମୋର, କେବଳ ମୋରି ହୁଅନ୍ତୁ। ଦୁନିଆ ପଛେ ଏପଟ ସେପଟ ହେଇଯାଉ, ଅନୁରାଗ କିନ୍ତୁ କେବଳ ମୋର ହିଁ ରୁହନ୍ତୁ, କେବଳ ମୋର। ଅନୁରାଗ ଆଉ କାହାର ହେଲେ ବୋଲି ମୁଁ ମନ ଉଣା କରୁନି, କିନ୍ତୁ ମୁଁ ତାଙ୍କୁ ଯେମିତି ଭଲ ପାଉଥିଲି ସେମିତି ଭଲ ପାଉଛି। ମୋତେ ଏତିକି ଆଶୀର୍ବାଦ କର, ପରିସ୍ଥିତି ଆଉ ସମୟର ଚାପରେ ମୁଁ ରୁଦ୍ରଙ୍କୁ ଜୀବନସାଥୀ ହେବାର ଚେଷ୍ଟା କରୁଛି ମାତ୍ର, କିନ୍ତୁ ମୋର ସବୁ ଖୁସି ତମେ ଅନୁରାଗଙ୍କୁ ଦିଅ ପ୍ରଭୁ। ଯିଏ ମୋତେ ଜବରଦସ୍ତି ତା ସ୍ତ୍ରୀ ହେବାକୁ ଚେଷ୍ଟା କରିଛି ସେ ଶେଷ ହୋଇଯାଉ ଭଗବାନ। ଭଗବାନଙ୍କୁ କ'ଣ ଡାକିଲୁ ମୋହିନୀ? ତତେ କହିବା କ'ଣ ନିହାତି ଦରକାର? ତୁ ମୋତେ କହ କି ନ କହ, କିନ୍ତୁ ମଣ୍ଟିଙ୍କର ଯଦି ଅଶୁଭ ମନସି ଥିବୁ ତ ହୋଲିକା ଆଉ ପ୍ରହଲ୍ଲାଦ କଥା ତ ଶୁଣିଛୁ। ହୋଲିକା ପ୍ରହଲ୍ଲାଦକୁ ନିଆଁରେ ଜଳିବାକୁ ଚାହୁଁଥିଲା, ଦେଖିଲା ବେଳକୁ ସେଇ ନିଆଁରେ ହୋଲିକା ନିଚେ ଜଳିଗଲା। ମୋ ଓଲଟା ଖୋପଡ଼ିଙ୍କୁ ସାରା ଜୀବନ ଭଲରେ ରଖନ୍ତୁ ମହାପ୍ରଭୁ, ମୁଁ ବଞ୍ଚିଥିବା ଯେ ତାଙ୍କର କିଛି ବି କ୍ଷତି ନ ହଉ, ମୋ ଆୟୁଷ ତାଙ୍କୁ ଦେଇଦିଅ ପ୍ରଭୁ। ଆରାଧ୍ୟା ସେ କୁଆଡ଼େ ଗଲେ? ଏବେ ତ ଏଇଠି ଥିଲେ। Thank you.
ହେଇ ଏମିତି ଚୋରଣିକ ଭଳିକା କୁଆଡ଼େ ଯାଉଛୁ? ହଁ ଏମିତି ପାଦ ଚିପି ଚିପି କୁଆଡ଼େ ଯାଉଛୁ? କ'ଣ ତୋର ଉଦ୍ଦେଶ୍ୟ? ମୋ ପାଖରେ ଏତେ ସମୟ ନାହିଁ, ଜଲ୍ଦି କହ କୁଆଡ଼େ ଯାଉଛୁ ତୁ? ଏଠୁ ପଳାଇବା ପାଇଁ ଚାହୁଁଛୁ ତୁ କାହିଁକି? କ'ଣ ପାଇଁ? ତୋ ପ୍ରୋବ୍ଲେମ୍ କ'ଣ ଆରେ ଦିଦି? ମୁଁ ତୋ ଭାଇ, ତୋ ପ୍ରୋବ୍ଲେମ୍ କ'ଣ ହେଇଛି ମୋତେ କହ। ଖୋଲିକି କହିବି ବୋଲି ତ ତତେ ଖବର ଦେଇଥିଲି ମୁଁ ଏଠି ଅଛି ବୋଲି, କିନ୍ତୁ ତୁ କ'ଣ କଲୁ? ସମସ୍ତଙ୍କୁ ଧରିକି ଏଠିକି ଚାଲି ଆସିଲୁ। ମୋ ମନ କଥା ମନରେ ରହିଲା, ଚୁପ୍ ରହିଗଲି ମୁଁ। ଦେଖନ୍ତୁ, ଆପଣମାନେ ଯିଏ ବି ହେଇଥାନ୍ତୁ ନା କାହିଁକି, ଆମ ଘରେ ତ ପୂଜା ସରିଲା, ଏଠି କାହିଁକି ଆଉ ଅଛନ୍ତି? ନିଜ ଘରକୁ ଯାଆନ୍ତୁ। ତାପରେ ବି ମୋତେ କାହିଁକି ଏ ଝିଅର ହାବଭାବ ବିଲକୁଲ ବି ଠିକ ଲାଗୁନି। ଆରେ ସିଏ ଯଦି ଆମ ଘରୁ ପଳାଇଲା ତାହେଲେ ଏଥିପାଇଁ ତ ଆମେ ଟୋଟାଲ ଦାୟୀ ହେବୁ, ଆମେ ଟୋଟାଲ ବିଲକୁଲ ଫସିଯିବୁ। ଆପଣ ଏକଦମ ଠିକ କଥା କହିଛନ୍ତି, ଆମେ ଏଠି ଆଉ ଗୋଟେ ମିନିଟ୍ ବି ରହିବା ଉଚିତ ନୁହଁ। ଅନୁରାଗ, ଆଦର୍ଶ, ଗାଡ଼ି ବାହାର କର, ଆମେ ସାଙ୍ଗେ ସାଙ୍ଗେ ଘରକୁ ଯିବା। କିନ୍ତୁ ଏ ଯାଏଁ ପ୍ରସାଦ ପାଇନାହାନ୍ତି। ଏତେ ଫର୍ମାଲିଟିଜ କ'ଣ ପାଇଁ ଅପରାଜିତା? ଏମାନଙ୍କୁ ପୁଡ଼ିଆ କରିକି ପ୍ରସାଦ ଦେଇଦେ। ଆପଣ ଏମିତି କହୁଛନ୍ତି ଯେମିତି ଭିକାରୀକୁ ପ୍ରସାଦ ଦିଆହେଉଛି? ଆମର ପ୍ରସାଦ ନେବା କିଛି ଦରକାର ନାହିଁ, ପୂଜା ସରିଗଲା, ଏବେ ଆମେ ଘରକୁ ଯାଇକି ଉପବାସ ଭାଙ୍ଗିବୁ ବାସ। ପ୍ରସାଦ ନ ଖାଇ କେମିତି ଯିବେ? ପ୍ରସାଦ ଖାଇ ଉପବାସ ଭଙ୍ଗାଯାଏ। ନିଅନ୍ତୁ ପ୍ରସାଦ ଖାଆନ୍ତୁ, ତାପରେ ଘରକୁ ଯିବେ ତ ଆମେ ଅଟକାଇବୁନି। ଆରାଧ୍ୟଙ୍କୁ ଦେଖିବା ସରିଲା, ଏଥର ଯିବା। କହିବା ଦରକାର ନାହିଁ ଅପରାଜିତା, ବିକଜ ଏଇଠି ଛିଡ଼ା ହେଇ ମୋତେ ତମ ଦୁଇ ଜଣଙ୍କର ସେଇ ଯେଉଁ ଇନୋ ସୋ କଲ୍ଡ ଇମୋସନାଲ ଡ୍ରାମା କଥା ଶୁଣିବା ପାଇଁ ଇଣ୍ଟରେଷ୍ଟ ନାହିଁ। ତମେ ଦୁଇ ଜଣ ଯେତେ ପାଉଛ କଥା ହେଇପାର, ଓକେ? ବିକଜ ମୋତେ କାହିଁ ଲାଗୁନି ତମ ଦୁଇ ଜଣଙ୍କର ଏଇସବୁ ବନ୍ଧୁତା ବେଶୀ ଦିନ ରହିବ ବୋଲି। ସୋ ବୋରିଂ ପର୍ସନ।
मुझे आनी थी किसी तो गोटे कथा अच्छी जोटा तुम मत कही पार किंतु एबे जदि तुम मत न कह तु भल सुजोग तुम्हें केबे भी पाइबनी प्रिय सिद्धार्थ टीवी एबे डीटीएच रे उपलब्ध भरपूर मनोरंजन पाई एयरटेल डीटीएच चैनल नंबर 600 टाटा प्ले चैनल नंबर 1757 और सन डायरेक्ट चैनल नंबर 657 को आज ही विजिट करंतु सिद्धार्थ टीवी देखिबा पाई आपन को डीटीएच ऑपरेटर को एबे ही कॉल करंतु